ଏହା ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତ ବନ୍ୟା ସମୟର ଦୃଶ୍ୟ। ପ୍ରତିବର୍ଷ ବନ୍ୟା ଆସେ ଆଉ ଅନେକ ଲୋକଙ୍କୁ ବେସାହାରା କରି ଚାଲିଯାଏ। ଏଠାକାର ବଡ଼ ତ୍ରିଲୋଚନପୁର, ସାନ ତ୍ରିଲୋଚନପୁର, ସୋତି, ହାଟସାହି, ମିର୍ଜାପୁର ଆଦି ଅଞ୍ଚଳର ଶହ ଶହ ଗ୍ରାମବାସୀ ବହୁତ କଷ୍ଟ ଭୋଗନ୍ତି। ଖରସ୍ରୋତା ନଦୀର ପ୍ରଖର ସ୍ରୋତରେ ଏହିସବୁ ଗାଁଗୁଡ଼ିକ ମାସ ମାସ ଧରି ପାଣି ଭିତରେ ବୁଡ଼ି ରହିଥାଏ। ବିଡ଼ମ୍ବନାର କଥା ଏହା ଯେ ବନ୍ଧ ନିର୍ମାଣ ପାଇଁ ପ୍ରତିବର୍ଷ ଟଙ୍କା ଆସେ, କିନ୍ତୁ ଖର୍ଚ୍ଚ କେଉଁଠି ହୁଏ ତାହା ଜଣାପଡ଼େନି। କାରଣ ଆଡ଼ିବନ୍ଧ ନଥିବାରୁ ବନ୍ୟା ପାଣି ପ୍ରତିବର୍ଷ ଏକର ଏକର ଚାଷ ଜମି ସହ ଘରଦ୍ୱାରରେ ପଶି ନଷ୍ଟ କରିଥାଏ, ଯାହାଫଳରେ ବହୁ ଲୋକ ନିଜ ଭିଟାମାଟି ଛାଡ଼ି ଅନ୍ୟତ୍ର ଚାଲିଗଲେଣି। ଏଥର ହେଇଥିଲା ପୁରା ଘର ପର୍ଯ୍ୟନ୍ତ ଲାଗିଗଲା। ଏଥର ଏଇ ଯେଉଁ ହେଲାଣି ଯେଉଁ ବନ୍ଧ ହେଇନାହିଁ ଯେଉଁ ଗଳି ପୋଲ ହେଲା, ଏଥର ଦରକାର ପଡ଼ିଲେ ଘରେ ପଶିଯିବ ଆଉ ପୁରା ବହୁତ ହଇରାଣ, ଆମ ଭାରି ଡର ମାଡ଼ୁଛି ଆଉ। ରାଜ୍ୟ ସରକାର ଯାହା ବି କହୁଛନ୍ତି ଖାଲି କଥାରେ କହୁଛନ୍ତି, ଏଠି କିଛି କାର୍ଯ୍ୟକାରୀ ହେଉନି। ସେପଟେ ନଦୀ ଖାଇଗଲା ପରେ ଆମେ ଏପଟକୁ ଆସିଲୁ, ଆମର ବି ଏପଟରେ ବି ସେଇ ଅଭଳି ଅବସ୍ଥା। ବର୍ତ୍ତମାନ ଆମ ଗାଁର ଅଧା ଗାଁ ନଦୀରେ ବିଲୀନ ହୋଇସାରିଲାଣି। ଆମେ ସରକାରକୁ ଏତିକି ନିବେଦନ କରୁଛୁ, ଯଦି ଗୋଟେ ଭଲ ବନ୍ଧଟେ କରିଦିଅନ୍ତେ, ସୁଦୃଢ଼ ବନ୍ଧଟେ କରିଦିଅନ୍ତେ, କୂଳ ବନ୍ଧଟେ, ଆଟଲିଷ୍ଟ ଆମ ଗାଁଟା ରକ୍ଷା ହୋଇଯାଆନ୍ତା। ତେବେ ଏହି ଅଞ୍ଚଳର 60% ଉର୍ଦ୍ଧ୍ୱ ପରିବାର ଚାଷ କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି, କିନ୍ତୁ ପ୍ରତିବର୍ଷ ବନ୍ୟା ସେମାନଙ୍କ ସ୍ୱପ୍ନକୁ ଧୂଳିସାତ କରିଦିଏ। ଅନେକ ଚାଷୀ ଏକର ଏକର ଜମିରେ କରିଥିବା ଚାଷକୁ ବନ୍ୟା ଜଳ ସମ୍ପୂର୍ଣ୍ଣ ଧୋଇନେବା ସହ ପୁରା ଜମିରେ ପଟୁ ମାଟି ଛାଡ଼ିଦିଏ, ଫଳରେ ଚାଷୀ କୂଳ ହତାଶ ଏବଂ ନିରାଶ ମଧ୍ୟରେ ଗତି କରନ୍ତି। ଆମେ ଚିନ୍ତା କରିଛୁ ଗୋଟେ ଭୟଙ୍କର ଧରଣର ଆନ୍ଦୋଳନ କରାଯିବ, ଦରକାର ପଡ଼ିଲେ ଜାତୀୟ ରାଜପଥ ରୋକାଯିବ। ଯଦି ଏ ଗ୍ରାମବାସୀମାନଙ୍କର ସାହାଯ୍ୟ ପାଇଁ ସରକାର ତୁରନ୍ତ କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଗୋଟେ ବଡ଼ ଧରଣର ଆନ୍ଦୋଳନକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯେଉଁ ଅଛନ୍ତି, ସେ ଦେ ଆର୍ ମେକିଂ ଅ ପ୍ଲାନ୍ କେମିତି ପ୍ରୋଟେକ୍ସନ୍ ଆମେ କରିପାରିବୁ ପରମାନେଣ୍ଟ ୱେରେ। ଟେମ୍ପୋରାରି ଆରେଞ୍ଜମେଣ୍ଟ ପାଇଁ ଅଲରେଡ଼ି ତାଙ୍କୁ ଡାଇରେକ୍ସନ୍ ଅଛି, ସେ କିଛି ଫ୍ଲଡ୍ ସିଚୁଏସନ୍ ରହିବେ ଟେମ୍ପୋରାରି ଆରେଞ୍ଜମେଣ୍ଟ କରାଯିବ, ସେ ପ୍ଲାନ୍ ଅଲରେଡ଼ି ଇନ୍ ପ୍ଲେସ୍ ଅଛି। ଆଉ ପରମାନେଣ୍ଟ ପାଇଁ ଅଲରେଡ଼ି ଦେ ଆର୍ ମେକିଂ ଅ ପ୍ରପୋଜାଲ୍, ଗଭର୍ଣ୍ଣମେଣ୍ଟ ଥ୍ରୁ ଆପ୍ରୁଭାଲ୍ କରିକି ଆମେ ଚେଷ୍ଟା କରିବୁ ତାଙ୍କୁ ଯେତେ ଶୀଘ୍ର ହୋଇପାରିବ ଆରମ୍ଭ କରିବୁ। ସରକାର ନଦୀବନ୍ଧ ଯୋଜନା କରିଛନ୍ତି, କିନ୍ତୁ ଏହି ଯୋଜନା କାହା ପାଇଁ ବୋଲି ଚାଷୀମାନେ ଏବେ ପ୍ରଶ୍ନ କରିଛନ୍ତି।